ଦେଖାଅ ଦେଖାଅ, ହାତ ଦେଖାଅ। ଏଇଟା କଣ? ପ୍ରିଭେଣ୍ଟିଭ। ଏସବୁ ପୂର୍ବରୁ ପ୍ରଥମେ ପ୍ରିଭେଣ୍ଟିଭ ନବା ଦରକାର। ଓକେ ଓକେ, ତାହେଲେ ଠିକ ଅଛି, ଏଇଠି ଦିଅ। ଛି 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 ଛି, ସେଠି କଣ ଯେ? ଛିପି କିଛି ନାହିଁ ମ, ଏଇଠି ଦିଅ, ନିଅ। ନେ। ଦିଅ ଦିଅ, ଜଲ୍ଦି ଦିଅ, ମୁଁ ମାମୁଁ ଘର ଆଡି କରିନେଇଛି। ଦିଅ ଜଲ୍ଦି ଦିଅ। ମୁଁ ଇଞ୍ଜେକ୍ସନ ଜମା ନେବି ନାହିଁ। ଗୋଟେ କାମ କର, ଗୋଟେ ଗ୍ଲାସରେ କ୍ଷୀର ସାଙ୍ଗରେ ଗୋଳେଇକି ଦେଇଦିଅ, ମୁଁ ତାକୁ ପିଇଦେବି। ନାଇଁ ନାଇଁ, ଇଞ୍ଜେକ୍ସନ ତ ନବାକୁ ପଡିବ। ନ ନେଲେ ଚଳିବ ନାହିଁ? ନାଇଁ। ତାହେଲେ ତାହେଲେ ଦିଅ, ମତେ ଭାରି ଡର ନାଗେ ଇଞ୍ଜେକ୍ସନ ନବାକୁ। ହଉ ଦିଅ। ଆ! ମୁଁ ଦେବି ଆଉ ତମେ ନବ, ତମକୁ କଷ୍ଟ ହବନି ତ? କାମ ସରିଲେ ଆଉ କଷ୍ଟ ହବନି। ଦିଅ ଦିଅ ଦିଅ। ନା, ମୋର ଦରକାର ନାହିଁ। ବିନା ଇଞ୍ଜେକ୍ସନରେ ମ୍ୟାଡାମ କିଛି ବି କରିବାକୁ ମନା କରିଛନ୍ତି। ନା, ମୋର କିଛି ବି ଦରକାର ନାହିଁ। ଆଗରୁ ବୋଧେ ତମ ଏସବୁରେ ଅଭ୍ୟାସ ନାହିଁ। କିଛି କଥା ନାହିଁ, ଆଗ ଇଞ୍ଜେକ୍ସନଟା ନେଇଯାଅ, ତାପରେ ମୁଁ ସବୁ ଅଭ୍ୟାସ କରେଇଦେବି। ଏ ଇଞ୍ଜେକ୍ସନ ଏକ୍ସପାୟରି ଡେଟ୍ ଚାଲି ଯାଇନି ତ? କାଇଁ ରିଆକ୍ସନ କଲା ଭଳିଆ ନାଗୁଛି ତ। ଇଞ୍ଜେକ୍ସନ ପୁରା ଠିକ ଅଛି, ବରଂ ତମ ରକ୍ତଟା ଇମ୍ପିଓର ଥିବ। ନା ନା, ମୋ ବ୍ଲଡଟା ତ ପୁରା ପିଓର। ତାହେଲେ ତ କୁଣ୍ଡେଇ ହବା କଥା ନୁହଁ। କୁଣ୍ଡେଇ ହେଲା, କୁଣ୍ଡେଇ ହେଲା ତ ଆଉ। ଆରେ ଆରେ, ଏଠି କଣ ଏତେ ମଶା? ଆଉ ସମ୍ଭାଳି ହଉ ହଉ ନାହିଁ। ଏ ଇଞ୍ଜେକ୍ସନଟା କାମ ଦଉନି ନା କଣ? ମୁଁ ଆସୁଛି। ଜଲ୍ଦି ଆସିବ, ମୁଁ ଅପେକ୍ଷା କରିଛି। ଓ thank ଗଡ୍। ତମେ ତ ବହୁତ ସୁନ୍ଦର। Thanks. ପାଠ ବି ପଢିଲା ପରି ଲାଗୁଛ। ହଁ, ସୋସିଓଲୋଜିରେ ଏମଏ କରିଛି। ଆରେ କଣ ହେଲା, ଦେଲୁନି କି? ଖସିଗଲା ବେ। କେମିତି? ସେ ମତେ ମୋ ଫ୍ୟାମିଲି ବିଷୟରେ ପଚାରିଲା, ମୁଁ ତାକୁ ଏମିତି ବନେଇ ଚୁନି କହିଲି ଯେ ସେ ମନ ଦୁଃଖ କରି ପଳେଇଗଲା। ଆବେ ଜ୍ଞାନ, ତୁ କଣ କରୁଛୁ? ତୁ କଣ କରୁଛୁ କି? କିଛି ନାଇଁ ବେ, ପବନ ଖାଉଛି। ତୁ କାଲି କେତେବେଳେ ଆସିଲୁ? ମୁଁ ସେ ରାତିରେ ପଳେଇ ଆସିଲି ମ। ଆରେ ମଶା ଜମା ଶୁଆଇ ଦେଲେନି ସେଠି। ଓ ସେଗୁଡା ତାହେଲେ ମଶା? ମୁଁ ଭାବିଲି ବୋଧେ ଇଞ୍ଜେକ୍ସନଟା ରିଆକ୍ସନ କରି ଯାଇଛି ନା କଣ ବେ। ଆବେ ଗୁଡୁ, ତୁ ଏଇଠି? ତୋର କାଲିର ଏକ୍ସପିରିଏନ୍ସ କେମିତି ରହିଲା? ପୁରା ହନିମୁନ ଭଳିଆ ନାଗିଲା ବେ। ଆଗରୁ ତୋର ହନିମୁନ ଏକ୍ସପିରିଏନ୍ସ ଥିଲା କି ରେ? ନାଇଁ ନାଇଁ, ଏବେ ପୁରା ଏକ୍ସପିରିଏନ୍ସ ହେଇଗଲା। କେମିତି ଲାଗିଲା? ଭଲ ଲାଗିଲା ବେ। ଆବେ ଜ୍ଞାନ, ତୋ ଏକ୍ସପିରିଏନ୍ସ କଣ? କାଲି ମୋ ହାବୁଡ଼ରେ ଗୋଟେ ହଟ୍ ଝିଅ ପଡିଥିଲା ବେ, ମୋ ରକ୍ତ ପୁରା ଗରମ କରିଦେଲା। ତା କଥା ଏଯାଏଁ ଭାବିଲେ ମୋ ଦେହରେ ପୁରା ଖାଲି ସୁନଫୁଟକା ଫୁଟୁଛି ବେ। ଆରେ ମୋ ଦେହରେ ବି ସୁନଫୁଟକା ଫୁଟୁଛି, ହେଲେ ସତ କୁହ ଭାଇ, କଣ ପାଇଁ ଫୁଟୁଛି? ଏଇ ରୁହ, ରୁହ। କାଲି ରାତିରେ ଯେତେ ଗୁଡା ଆସିଥିଲେ ସବୁ ଗୁଡା ବେକାର, ରାତିଟା ପୁରା ପୁରି ବେକାର କରିଦେଲେ। ଏଇ ଇଞ୍ଜେକ୍ସନ ଭାରି ପାୱାରଫୁଲ, ମାଙ୍କଡ ରକ୍ତରୁ ତିଆରି ହେଇଛି। ଯାହାର ରକ୍ତ ଅପରିଷ୍କାର ତାର ଆଲର୍ଜି ହେଇଯିବ। ଆରେ ଯେତେ ଗୁଡେ କାଲି ଆସିଥିଲେ କାହାରି ବ୍ଲଡ ପିଓର ନୁହେଁ। ଆହା, ବେଚରା ଗୁଡା କେତେ କଷ୍ଟ ପାଇଲେଣି ଦେଖିଲ। ଆହା, ତୋ ଡାର୍ଲିଂ ପାଇଁ ଯଦି ଏତେ ଦରଦ, ତାକୁ ଯାଇ କହିଦବୁ ବଣ ବିଛୁଆତି ଲଗେଇଦବ, ତା କୁଣ୍ଡିଆ ପୁରା ଚାଲିଯିବ ନା କଣ? ଆରେ ଜାଣିନୁ କି, ଏଇଟା ପୁରା ଦେଶୀ ଚିକିତ୍ସା। ବିଷକୁ ଯେମିତି ବିଷ କାଟେ, ସେମିତି କୁଣ୍ଡିଆକୁ କୁଣ୍ଡିଆ କାଟିବ। ଆରେ ତମେ ମାନେ ସବୁ ଏଇଠି? ଆରେ ମୁଁ ଭାବୁଥିଲି ଏକା ମୋ ରକ୍ତ ଅପରିଷ୍କାର, ତମେ ଗୁଡାକ ବି ସବୁ ନାମ ନେଇଛ। ଆବେ ଏଇ ବିଛୁଆତି ଗଛ କୋଉଠି ମିଳିବ ବେ? ଆବେ ମୁଁ ଦେଖିଛି ବେ, ସେଇଠି ବୁଦା ମୂଳେ। ଆସ ବେ, ଆସ ଯିବା ସେଇଠି ଗଲୁ ମାରି ହେବା। ଗଲୁ। ଆମ ସହିତ ଲାଗିଲା ବେଳେ ମଜା ଲାଗୁଥିଲା ନାଇଁ? ତମେ ରୁହ, ତମକୁ ଯଦି ନାମ ଗୋଟେ ନ ଦେଇଛୁ। ଏ ଲିଟୁ, ଟିକେ କୁଣ୍ଡେଇ ଦେ ରେ। ମରିନି, ମୁଁ ଯାଉଥିଲି ତୋ ଗଲୁ ମାରିବାକୁ। ଖାଲି ରହିଥାଉ, ଆମ ଗଲୁଟା ମରିଯାଉ, ତାପରେ ଯଦି ଆମେ ତମ ଗଲୁ ନ ମାରି ଦେଇଛୁ। ଇଲୋ ମୋ ବୋଉଲୋ।